नमस्कार, गुड इवनिंग। मु जया आपण मानको पुणी थरे स्वागत जणुची एका एका भलो लागेनार आज का एपिसोड रे। फ्रेंड्स, आज मु सुनिबे आपणको उटे कुन्नी बेबी रो स्टोरी, जे की भगवान को प्रभु को पचारे बहुत प्रकार रो प्रश्न एवं तार प्रश्न रो उत्तर दियंती भगवान। एमती गोटे छोट बेबीटे पृथ्वी को जस्ट आसवा पूर्व ठाकुर को पचारे, प्रभु मु तो एबे पृथ्वी को जीवी, मु एते छोट मनीषटे पृथ्वी को जाई एते लोक भितर केमती चलबी? प्रभु ताकु आंसर दियंती, तो पाई कि मु गोटे परीटे बाछी आउ से परी तोर पूरा जत्न नेबे। छोट बेबीटे पचारिला, मु तो एठी किछि करेनी, मु खाली एठी गीत गाए आउ हसे, सेठी जाई कि मु कोन करबी? ठाकुर कहिले, सेठी भी तो परी तो पाई गीत गाइबो, तो पाई हसिबो, आउ तू भी तांको स्वर रे स्वर मिसे गीत गाइबो आउ हसिबो। छोट छुआटी पुणी थरे पचारिला, अच्छा जेते बेले मते कथा हबार थिबो मु केमती कथा हेबी? काहेकि ना एते बड़ दुनिया रे एते सब कथा हुवंती, मते तो कथा हे आसेनी। प्रभु कहिले, तोर सेई परी तते पूरा धैर्यर सहित कोळ रे बसी तते बहुत सारा भल पाइबा दे सेई भाषा सिखेइबो जो भाषा रे समस्ते कथा हुवंती। पुणी थरे छोट बेबीटे पचारिला, अच्छा जेतेबेले मु तम सांगे कथा हेबाकु चाहेबी, तम सहित से पृथ्वीर ए स्वर्ग रे तम सहित मु केमती कथा हेबी? पुणी थरे प्रभु कहिले, पुणी तोर से परी तते हाथ जोड़ी प्रार्थना करिबा सिखेइबो। पुणी थरे छोट छुआटी पचारिला, मु सुनिछि पृथ्वी रे बहुत दुष्ट मनीष अछंती, आउ ए दुष्ट मनीष मानक ठारु मते के बंचेइबो? पुणी थरे प्रभु कहिले, तोर से परी तते बंचेइबो, जेते भी दुष्ट मनीष अछंती समस्तंक ठू ता पणत गानी रे तते लुचेई कि रखिबो। समय आसीगला छोट छुआटी रो ए दुनिया को आसीबार। आसु आसु बहुत हड़बड़ी रे बहुत तरतर रे छुआटी ठाकुर को पचारिला, अच्छा एबे तो जल्दी कहि दियो से परीर ना कौन? प्रभु कहिले, से परीर ना जहाँ भी हेई थाउ ना काई कि तू किंतु ताकु डाकिबु माँ। हाँ फ्रेंड्स, सत कथा, प्रभु ठीक कथा कहिछंती, माँ आमको गीत गाई हस खुशी बहुत स्नेह रे ता पणत कानी रे लुचेई रखिथाए, आमको धीरे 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 बड़ करे। एते छोट मनीषटे जे सबुबेले भावे स्वर्गरु भावी भावी आसीथाए कि मु एते छोट पृथ्वी रे जाइकी कौन करिबी, किंतु सेई छोट मनीषटे को गोटे बड़ मनीष करी ताकु गोटे बड़ ना दिए आम माँ। तो फ्रेंड्स, चलंतु वर्तमान आमे देखिबा ए गीतटी एवं जो जो माने वर्तमान टीवी देखुछंती समस्ते निज निज माँ को जाइकी गोटे छोट गेल तो निहाती करिबे। फ्रेंड्स, वर्तमान समय होची आमर फोन कॉल रो। चलंतु देखिबा आमे सते फोन लाइन रे के अछंती। हेलो हेलो बेबी, गुड इवनिंग। गुड इवनिंग, के कहउछंती? लुसी कहउछी। लुसी कोठु कहउछंती? जासपुर। ओके लुसी, कोंतु केमती अछंती आपण? तो भल लाग आपण केमती अछली? हां मु बहुत बढ़िया अछि लुसी। आपण को मो लव विषय रे पचारि अछौ? हाँ ठीक अच्छे, पचारंतु दीदी। सब सब कथा झगड़ा हवा आए मोर भरोसा अच्छी मो प्रति भरोसा ना टे कथा सब रागि झगड़ा करवा। ओके ताले कौन करवा अच्छा हो यार सॉल्यूशन कौन? यार सॉल्यूशन होची कि निहाती देखो नॉर्मल कथा समस्ते चाहती समस्ते एक कथा ही कहिबे कि तुम भितर अंडरस्टैंडिंग बने के रखिबा निहाती दरकार। बट आउ गोटे कथा, तुम केतेबेले तुम बॉयफ्रेंड को सहित बसिक कथा हुआ कि आम भितर ये जो छोट छोट मिसअंडरस्टैंडिंग होची छोट छोट झगड़ा होची सब जिनस को सॉर्ट आउट करने कौन करवा? आम कौन सब बेले एमती होता एमती मानने कैट फाइट कर? अच्छा तो फोन रे कथा होचंती? आज्ञा, बहुत दिन होला फोन देखा है नी बोली फाइटिंग टा अधिक बढ़ी गला। नहीं नहीं मु कहू छी कि केते बेले जाय के आपन को बॉयफ्रेंड को कहंतु से केते बेले आसीबे आपन को देखा हेबे आपन टिके आमना सामना बसी कि कथा वार्ता हेबे तापर आपन को मन भीतर जहां भी अच्छा आपन तांको से शेयर करंतु एवं तांको भी कहंतु से आपन से शेयर करबे। आ बाकी रहले जो छोट छोट जिंस कथा फाइटिंग झगड़ा मु कहया कथा कि जो माने जहां को भलो पांती ना आमे तांको बहुत सारा जिंस आशा करू, तो जेते बेले आमो हिसाब रे जेते बेले छोट छोट जिंस हुए नी आमे भावु कि एमती ही हबो
ସିଏ ମୋତେ ଆସିଲେ ଏମିତି କହିବ ଏମିତି ହେବ କିନ୍ତୁ ସେମିତି ହୁଏନି। ତ ଯେତେବେଳେ ସେଇସବୁ ଜିନିଷ ନ ହୁଏ ଆମର ଏକ୍ସପେକ୍ଟେସନ ଗୁଡ଼ା ଭାଙ୍ଗିଯାଏ ଆଉ ଆମକୁ ସେତେବେଳେ ଦୁଃଖ ଲାଗେ, ଆମେ ସେତେବେଳେ ଚିଡ଼ି ଯାଉ। ସୋ ବେଟର ଆପଣ ତାଙ୍କଠୁ କିଛି ବି ଏକ୍ସପେକ୍ଟ କରନ୍ତୁନି ଏବଂ ସିଏ ଯେମିତି ଆପଣଙ୍କୁ ଭଲ ପାଉଛନ୍ତି ଆପଣ ସେମିତି ରୁହନ୍ତୁ ହେଲା। ହ୍ୟାଲୋ, ଗୁଡ୍ ଇଭିନିଂ, କେମିତି ଅଛନ୍ତି? ଆଜ୍ଞା ମୁଁ ବହୁତ ଭଲ ଅଛି। ତ କଣ କରୁଛନ୍ତି ଏବେ ଦି ଜଣ? ଏଇ ସେ ପାଠ ପଢୁଥିଲା, ମୁଁ ଏଇଠି ବସିଛି ପୁଅକୁ ଧରିକି। ଆଚ୍ଛା ହଉ, ଆପଣଙ୍କ ଛୋଟ ପୁଅ ବି ଅଛି? ଆଜ୍ଞା ପୁଅ ବି ଅଛି, ଝିଅ ବି ଅଛି। ଓକେ, ତାହେଲେ ଆପଣଙ୍କ ହଜବେଣ୍ଡ କୋଉଠି ଅଛନ୍ତି? ମୋ ହଜବେଣ୍ଡ ପାଖରେ ଅଛନ୍ତି। ଆଚ୍ଛା, ତ ଆପଣଙ୍କ ଭଉଣୀ ଏମିତି କଣ ଲଭ ବିଷୟରେ ପଚାରିଲେଣି, ଆପଣ ତାଙ୍କୁ କେବେ ଟିପ୍ସ ଦିଅନ୍ତି? ନାଇଁ ସେମିତି କିଛି ନାଇଁ, ସେ ଦିଏନି। ଆଚ୍ଛା, ତ ଆପଣ ତାଙ୍କୁ କଣ ବୁଝେଇବେ କି ସିଏ ବର୍ତ୍ତମାନ ଭଲ ପାଉଛନ୍ତି ଆଣ୍ଡ ଆପଣଙ୍କ ବଡ ଭଉଣୀ ହିସାବରେ ଆପଣ ତାଙ୍କୁ କଣ ବୁଝେଇବେ? ତାଙ୍କୁ ସାନ ଭଉଣୀ ଆପଣଙ୍କୁ ବି ଟିକେ ତାଙ୍କୁ ଏବେ ଗାଇଡ କରିବା ଉଚିତ କି କଣ କରିବେ କଣ ନାହିଁ, ବିକଜ ଏବେ ସିଏ ତାଙ୍କ ଲଭ ପ୍ରୋବ୍ଲେମ ମୋତେ ପଚାରୁଥିଲେ। ତ ଆପଣ ଯେହେତୁ ମ୍ୟାରିଡ୍, ତାହେଲେ ଆପଣଙ୍କୁ ବି ଆପଣଙ୍କ ଭଉଣୀକୁ ଟିକେ ଟିପ୍ସ ଦେବା ଉଚିତ କି ହଁ ତୁ ଏବେ ବହୁତ ଛୋଟ ଅଛୁ, ଏବେ ଏଇ କଥା କରିବା ଉଚିତ, ଏଇଟା କରିବା ଉଚିତ ନୁହଁ। ଥ୍ୟାଙ୍କ ୟୁ ଭେରି ମଚ୍। ଏବଂ ଯେଉଁମାନେ ବଡ଼ ଭଉଣୀମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ଆପଣ ନିହାତି ଆପଣଙ୍କ ସାନ ଭାଇ ଭଉଣୀମାନଙ୍କୁ ଗାଇଡ୍ କରନ୍ତୁ କି ତାଙ୍କୁ କେଉଁ ବୟସରେ କ'ଣ କରିବା ଉଚିତ ଏବଂ କେମିତି ସେମାନେ ଆଗକୁ ବଢ଼ିବେ। ଆଣ୍ଡ ବାକି ରହିଲା ମୋତେ ଯିଏ କ୍ୱେଶ୍ଚିନ୍ ପଚାରିଥିଲେ କି ତାଙ୍କର ଝଗଡ଼ା ହେଉଛି କି ଫାଇଟ୍ ହେଉଛି, ତା ପାଇଁ କି ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଦୁଇ ଜଣଙ୍କର ଏକ୍ସପେକ୍ଟେସନ୍ସ ଲେଭେଲ୍କୁ ଟିକେ କମେଇ ଦିଅନ୍ତୁ ଏବଂ ଦୁଇ ଜଣଙ୍କ ଉପରେ ବହୁତ ସାରା ଟ୍ରଷ୍ଟ ରଖିବା ନିହାତି ଦରକାର। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଛୋଟ କ୍ୱେଶ୍ଚିନ୍ଟି ମୋତେ ଲେଖିକି ପଠାଇଛନ୍ତି। ସେ ଲେଖନ୍ତି ବଲାଙ୍ଗୀରରୁ ପ୍ରେମ ଓ ମନୋଜ, ସେ ଲେଖନ୍ତି ଏକା ଏକା ଭଲ ଲାଗେ ନା କାର୍ଯ୍ୟକ୍ରମକୁ ଆମର ନମସ୍କାର। ଆମେ ଦୁଇ ଜଣ ଅଜଣତରେ ଗୋଟିଏ ଝିଅକୁ ଭଲ ପାଇଗଲୁ, ତ ଆମେ କ'ଣ କରିବୁ ଆପଣ ବୁଝେଇ ଦିଅନ୍ତୁ। ୱେଲ୍, ପ୍ରେମ ଆଉ ମନୋଜ, ମୋତେ ଲାଗୁଛି ଆପଣ ଦୁଇ ଜଣ ଦୁଇ ସାଙ୍ଗ ଆଣ୍ଡ ଆପଣ ଦୁଇ ଜଣ ଗୋଟିଏ ହିଁ ଝିଅକୁ ଅଜଣତରେ ଭଲ ପାଇଛନ୍ତି, ତ ଠିକ୍ ଅଛି। ମୋ କହିବା କଥା, ଯଦି ଆପଣ ଦୁଇ ଜଣ ଯଦି ତାଙ୍କୁ ଭଲ ପାଉଛନ୍ତି, ବଟ୍ ଏମିତି ତ କେବେ ବି ହେବନି କି ସେ ଝିଅ ଦୁଇ ଜଣଙ୍କୁ ଭଲ ପାଉଥିବେ, ସିଏ ନିହାତି ଜଣକୁ ଭଲ ପାଉଥିବେ କିମ୍ବା କାହାକୁ ଭଲ ପାଉନଥିବେ। କିମ୍ବା ଦୁଇ ଜଣଙ୍କୁ ଯଦି ଭଲ ପାଉଛନ୍ତି ତାହେଲେ ଆପଣ ଦୁଇ ଜଣ ସାଇଡ୍ ହେଇଯାଆନ୍ତୁ। ମୁଁ କହିବି, ଯଦି ଆପଣ ଯାହାକୁ ଭଲ ପାଉଛନ୍ତି, ଯଦି ସିଏ ଆପଣ ଦୁଇ ଜଣଙ୍କ ସହିତ ହିଁ କିଛି ଗୋଟେ କନେକ୍ସନ୍ ରଖିବାକୁ ଚେଷ୍ଟା କରୁଛନ୍ତି ତାହେଲେ ଆପଣ ଦୁଇ ଜଣ ହିଁ ସାଇଡ୍ ହେଇଯାଆନ୍ତୁ। ଏବଂ ଯଦି ସିଏ ଆପଣ ଦୁଇ ଜଣଙ୍କ ଭିତରୁ କାହାକୁ ଭଲ ପାଉଛନ୍ତି ଆପଣ ନ ଜାଣିଛନ୍ତି, ତାହେଲେ ଆପଣ ପ୍ରଥମେ କନଫର୍ମ ହୁଅନ୍ତୁ କି ଆପଣ ଦୁଇ ଜଣ ଯାହାକୁ ଭଲ ପାଉଛନ୍ତି ସିଏ କାହାକୁ ଭଲ ପାଉଛନ୍ତି, ଏବଂ ସିଏ ଯାହାକୁ ଭଲ ପାଉଛନ୍ତି ଆପଣଙ୍କ ଦୁଇ ଜଣଙ୍କ ଭିତରୁ ଜଣକୁ ସାକ୍ରିଫାଇସ୍ ନିହାତି କରିବାକୁ ପଡ଼ିବ। ଆଣ୍ଡ ଆମ୍ ସିଓର କି ଆପଣ ଦୁଇ ଜଣ ଯଦି ଭଲ ଫ୍ରେଣ୍ଡସ୍, ତାହେଲେ ଆପଣ ଦୁଇ ଜଣଙ୍କ ପାଇଁକି ସାକ୍ରିଫାଇସ୍ ନିହାତି କରିବେ। ଆଣ୍ଡ ୟେସ୍, ମନେ ରଖନ୍ତୁ, କେବଳ ଆମେ ଭଲ ପାଇଲେ ହେବନି, ଆମ ସାମ୍ନାବାଲା କାହାକୁ ଭଲ ପାଉଛି, ମାନେ ଆପଣ ବର୍ତ୍ତମାନ ସବୁ ଡିସିସନ୍ ସେ ଝିଅ ଉପରେ ଛାଡ଼ି ଦିଅନ୍ତୁ କି ସିଏ କାହାକୁ ଭଲ ପାଉଛନ୍ତି। ସିଏ ଯାହାକୁ ଭଲ ପାଉଛନ୍ତି ଆପଣଙ୍କ ଦୁଇ ଜଣଙ୍କ ଭିତରୁ, ସିଏ ହିଁ ରିଲେସନ୍ସିପ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଏବଂ ନେକ୍ସଟ ଆଉ ଜଣେ ଯିଏ ଅଛନ୍ତି ଆପଣଙ୍କ ପାଇଁକି ନିହାତି ଗୋଟେ ପରଫେକ୍ଟ ଝିଅ ବହୁତ ଶୀଘ୍ର ନିହାତି ମିଳିବ। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଫୋନ୍ କଲ୍ର, ଆସନ୍ତୁ ଦେଖିବା ଆମ ସହିତ ଫୋନ୍ କଲ୍ରେ କିଏ ଅଛନ୍ତି। ହ୍ୟାଲୋ, ହଁ ରିଙ୍କି, କ'ଣ କରୁଛନ୍ତି ଆପଣ? ଓକେ, ତ ରିଙ୍କି କୁହନ୍ତୁ କ'ଣ କହିବେ। ଆଚ୍ଛା ରିଙ୍କି, ତାହେଲେ ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ କହୁନାହାନ୍ତି କି ଯଦି ସିଏ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ଭାବିବାକୁ ଚାହୁଁଛନ୍ତି, ତାହେଲେ ସିଏ ଟିକେ ଆଉ ଟିକେ କିଛି ଚେଷ୍ଟା କରନ୍ତୁ, ଆଉ ଟିକେ ଭଲ ଚାକିରି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଘର ଲୋକ ଯେମିତି ଚାହୁଁଛନ୍ତି, ସିଏ ଟିକେ ପରିଶ୍ରମ କଲେ ମୋତେ ଲାଗୁଛି ହେଇଯିବ।
ସିଏ ପରିଶ୍ରମ କରିଛନ୍ତି, ମୁଁ ଯାହା କହିଲି ସେମାନେ କଥା ମାନିକିରି ଗୋଟେ କମ୍ପାନୀରେ ଯାଇ ରହୁଛନ୍ତି ଏବେ କଟକରେ। ତାପରେ ବାପା ମା ଶୁଣିଯିବେ ସେ ବୋଲି ଆଗରେ ଯାତ୍ରା ପଥରେ ଥିଲେ ଆସୁଥିଲେ, ଆଉ ସେ କାଳେ ଯଦି ଆଉ କୋଉଠି ବାହା ହେଇଯିବେ ତାଙ୍କର ବିଶ୍ୱାସ ହଉ ନେଇଯିବେ ଘର ଲୋକଙ୍କର। ଆଉ ସବୁ ମା ବାପା ଚାହାନ୍ତି କି ଆମେ ଆମ ଝିଅକୁ ଗୋଟେ ଭଲ ଇନକମ୍ କରୁଥିବା, ଗୋଟେ ଭଲ ଷ୍ଟେବଲ୍ ହେଇଥିବା ଗୋଟେ ପୁଅ ପାଖରେ ଆମେ ଦବୁ, ସବୁ ବାପା ମା ଚାହାନ୍ତି। ଏଥିରେ ଆମେ ବାପା ମାଙ୍କୁ ଦୋଷ ଦେଲେ ହବନି, କାହିଁକି ନା ସେମାନେ ଆମ ଭଲ ହିଁ ଚାହାନ୍ତି। ତେଣୁକରି ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ ବୁଝାନ୍ତୁ, ଯଦି ତାଙ୍କର ଗୋଟେ ଭଉଣୀ ଥାନ୍ତେ ତାହେଲେ ତାଙ୍କ ଘର ଲୋକ ବି ଚାହାନ୍ତେ କି ମୋ ଝିଅଟୁ କି ମୁଁ ଗୋଟେ ହଁ ଠିକ ଅଛି, ସେଟା ଠିକ ଅଛି, ବଟ୍ ପ୍ରଥମେ ଆପଣଙ୍କ ଘର ଲୋକ ଯେଉଁ ଜିନିଷଟା ପାଇଁକି ତାଙ୍କୁ ରିଜେକ୍ଟ କରୁଛନ୍ତି ତାଙ୍କୁ କୁହନ୍ତୁ ସେ ସେଇ ଜିନିଷଟାରେ ଆଗ ଷ୍ଟ୍ରଙ୍ଗ ହେବେ ହେଲା। ଯଦି ଆଜି ସେ 10 ଟଙ୍କା କମଉଛନ୍ତି କାଲି 20 ଟଙ୍କା କମେଇବେ, ବୁଝିପାରିଲେ? ତ ତାଙ୍କୁ ଟିକେ ସମୟ ଦିଅନ୍ତୁ, ଆଉ ସେଇଟା ଗୋଟେ ଦିନରେ କି ଗୋଟେ ବର୍ଷରେ ହବନି, ଟିକେ ଟାଇମ୍ ଲାଗିବ। ଆପଣ ତାଙ୍କୁ ଟିକେ ସମୟ ଦିଅନ୍ତୁ, ଆପଣଙ୍କୁ ଆପଣ ବି ଟାଇମ୍ ନିଅନ୍ତୁ, ଆପଣ ଆପଣଙ୍କ ଘରେ ଟିକେ ବୁଝାନ୍ତୁ, ଆପଣଙ୍କ ଘରେ ଟାଇମ୍ ମାଗନ୍ତୁ କି ଆମେ ଆଉ ଟିକେ ଟାଇମ୍ ଦରକାର, ତମେ ଟିକେ ୱେଟ୍ କର, ତମେ ଦେଖ କି ଇଏ କିଛି କରିପାରୁଛନ୍ତି କି ନାହିଁ, ତାପରେ ତମେ ଡିସିସନ୍ ନେବ ହେଲା। ସୋ ତମ ବୟଫ୍ରେଣ୍ଡକୁ ଖାଲି ଏତିକି କୁହ କି ସେ ତମକୁ ଭଲ ପାଉଛନ୍ତି ଯଦି ତାହେଲେ ବହୁତ ମେହନତ କରିବେ, ଆଉ ଏଥିରେ ତମର ବି ଭଲ ଆଉ ତାଙ୍କ କରିୟର ପାଇଁ ବି ଭଲ। ଓକେ, ଥ୍ୟାଙ୍କ ୟୁ ଭେରି ମଚ୍। ସୋ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ ଭେରି ମଚ୍। ଆଣ୍ଡ ଏଇଟା ସତ କଥା କି ବାପା ମା ମାନେ ନିହାତି ଆମ ଭଲ ଚାହିଁବେ, ଏବଂ ଯେଉଁଠି ବି ଯେତେ ଭଲ ରିଲେସନ୍ସିପ୍ ବି ହେଉନା କାହିଁକି ଆମକୁ ଲାଇଫ୍ରେ ବଞ୍ଚିବା ପାଇଁ, ଭଲରେ ବଞ୍ଚିବା ପାଇଁକି, ଏବଂ ଆପଣଙ୍କ ଲାଇଫ୍ରେ ଗୋଟେ କପଲ୍ ଭିତରେ ଶାନ୍ତି ରଖିବା ପାଇଁକି, ଆପଣଙ୍କ ଲାଇଫ୍ର ଯେଉଁଟା ମିନିମମ୍ ରିକ୍ୱାୟାରମେଣ୍ଟ, ଯେତିକି ପଇସା ଆପଣଙ୍କ ଲାଇଫ୍ରେ ଦରକାର ସେଇଟା ନିହାତି ଇନକମ୍ କରିବା ଦରକାର। ନହେଲେ ଆମ ଲାଇଫ୍ରେ ବହୁତ ପ୍ରକାରର ଡିଷ୍ଟର୍ବାନ୍ସ ହୁଏ, ଆମକୁ ପ୍ରଥମେ ପ୍ରଥମେ ଲାଗେ କି ଲଭ୍, ହଁ ବହୁତ ବଢ଼ିଆ, ଇଣ୍ଟରେଷ୍ଟିଂ, ବର୍ଷେ 2 ବର୍ଷ, ତାପରେ ତାପରେ ଆପଣଙ୍କୁ ନିହାତି ଇନକମ୍ ଆଡ଼କୁ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ଡେଲି ଡେଲି ରାମ ରାବଣର ଯୁଦ୍ଧ ତ ଥୁଆ, ତେଣୁକରି ଯେଉଁ ବି ପୁଅମାନେ ଭଲ ପାଉଛନ୍ତି ପ୍ରଥମେ ନିଜର ଇନକମ୍ ସୋର୍ସ ବଢ଼ାନ୍ତୁ, ତାପରେ ବାହାରେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ପ୍ରଶ୍ନର, ଆଣ୍ଡ ଏଇ ପ୍ରଶ୍ନଟି ମୋତେ ଲେଖିକି ପଠାଇଛନ୍ତି, ସିଏ ତାଙ୍କ ନାଁ ଲେଖିନାହାନ୍ତି। ସେ ଲେଖନ୍ତି କି ଇଶ୍କ କରନେ କେ ଲିଏ କ୍ୟା ଫୋନ୍ ପର ବାତ୍ କରନା ଜରୁରୀ ହେ। ୱେଲ୍, ଏଇ ପ୍ରଶ୍ନଟିର ଆନ୍ସର୍ ମୁଁ ଦେବାକୁ ଚାହିଁବି କି ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ କି ଆମ ଅଜାମାନେ, ଆମ ଆଈମାନେ ସେମାନେ କେହି କାହା ସହିତ କଥା ହେଉନଥିଲେ, ଗୋଟେ ଚିଠି ଦେବାକୁ ବି ତାଙ୍କୁ ଡର ଲାଗୁଥିଲା, ଫୋନ୍ ତ ବହୁତ ଦୂର କଥା, କିନ୍ତୁ ତଥାପି ତାଙ୍କ ରିଲେସନ୍ସିପ୍ ବହୁତ ଷ୍ଟ୍ରଙ୍ଗ ଥିଲା, କେହି କାହାକୁ ନ ଦେଖିକି ବି ବାହା ହେଇଯାଉଥିଲେ, କିନ୍ତୁ ସେଇଟା ଥିଲା ଆମ ଅଜା ଆଈମାନଙ୍କ ଯୁଗ। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ବହୁତ ଚାଲାକ୍ ହେଇଗଲେଣି, ସମସ୍ତଙ୍କ କ୍ୟାରେକ୍ଟର ଅଲଗା ଅଲଗା, ଲୋକମାନଙ୍କୁ ଚିହ୍ନିବା କଷ୍ଟ, ସେଥିପାଇଁ କି ମୋ ମତରେ ଆଜିକା ଡେଟ୍ରେ କାହାକୁ ଭଲ ପାଇବା ପାଇଁ, କାହା ସହିତ ବାହା ହେବା ପାଇଁ କି ତାଙ୍କ ସହିତ କଥା ହେବା ନିହାତି ଦରକାର, ତାଙ୍କୁ ଜାଣିବା ନିହାତି ଦରକାର। ତେଣୁକରି ଆପଣ ଯେଉଁ କହିଲେ କି ଫୋନ୍ରେ କଥା ହେବା, ଆଇ ଥିଙ୍କ୍ ଆପଣ ଫୋନ୍ରେ ହଉ କି ନର୍ମାଲି ଆମ୍ନା ସାମ୍ନା ହଉ, କଥା ହେଲେ ହିଁ ଧୀରେ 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 ଗୋଟେ ମଣିଷର ରିଅଲ୍ କ୍ୟାରେକ୍ଟରକୁ ଚିହ୍ନି ପାରିବେ। ଆଉ ଯଦି ଆପଣ କାହାକୁ କଥା ହିଁ ହେଉନାହାନ୍ତି, ଆପଣ ତାଙ୍କ ଭିତର କ୍ୟାରେକ୍ଟରକୁ ନ ଚିହ୍ନିଛନ୍ତି, ତାହେଲେ ଆପଣ କାହାକୁ ଭଲ ପାଉଛନ୍ତି, ଖାଲି ଉପରର ଦେହଟାକୁ? ଯଦି ଆପଣ ଗୋଟେ ମଣିଷର ଭିତର କ୍ୟାରେକ୍ଟରକୁ ନ ଚିହ୍ନିଛନ୍ତି ଏବଂ ତାଙ୍କୁ ଭଲ ପାଉଛନ୍ତି, ତା ମାନେ ହେଉଛି ଆପଣ କେବଳ ବାହାରର ରୂପଟାକୁ ଭଲ ପାଉଛନ୍ତି। ସୋ ବେଟର୍ କି ଆପଣ ଗୋଟେ ମଣିଷ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କର ଭିତର ଯେଉଁ କ୍ୱାଲିଟିଜ୍ ଅଛି, ତାଙ୍କ ଭିତରେ ଯେଉଁ କ୍ୟାରେକ୍ଟର୍ସ ଅଛି, ସେଇ କ୍ୟାରେକ୍ଟର୍ଗୁଡ଼ିକୁ ଭଲ ପାଆନ୍ତୁ, ତାପରେ ବାହା ହୁଅନ୍ତୁ। ଆଣ୍ଡ ୟେସ୍, ଭଲ ପାଇବା ପାଇଁ କଥା ହେବା, ଲୋକମାନଙ୍କୁ ଜାଣିବା ନିହାତି ଦରକାର, କାହିଁକିନା ଏମିତି ଦେଖୁ ଦେଖୁ ଯାହା ସହିତ ଭଲ ପାଇବା ହେଇଯାଏ, ଆଇ ଡୋଣ୍ଟ ଥିଙ୍କ୍ କି ସେଇଟା ଆପଣ ମନରୁ ଭଲ ପାଉଛନ୍ତି, ସେଇଟା କେବଳ ଉପର ଭଲ ପାଇବା। ମନରୁ ଭଲ ପାଇବା ପାଇଁକି, ଭିତରୁ କନେକ୍ସନ୍ ହେବା ପାଇଁକି ଆପଣ ଦୁଇ ଜଣଙ୍କର ହାର୍ଟ ଆଣ୍ଡ ସୋଲ୍ରୁ ଜାଣିବା ନିହାତି ଦରକାର।
सो फ्रेंड्स या परे वर्तमान पुनी थरे मु कहबा को चाहिबे जदि आपण माने चाहंती हम संगे कथा हवा पई हम फोन नंबर होची 0674-230-3381 एवं जो माने हम को मेसेज पठेबा को चाहंती आपण को पई अछि हम एसएमएस कोड निजो मोबाइल को जानतु एवं टाइप करंतु TAMU तापर गुटे स्पेस दियंतु तापर लिखंतु EBL तापर आपण को मेसेज लिखंतु आपण को वयस लिखंतु एवं पठे दियंतु 56060 को एवं जो मैंने फेसबुक रे अछंती तांको पाई के अछि हम फेसबुक पेज एका एका भलो लागे ना संपर्क गोटे एमती जिनस से संपर्क रो लोभ रे देखंतु आपण मु आ आमे समस्ते डेली चली आसु एठी राती 10टा रो 11टा एका एका भलो लागे ना रे तेबे चालंतु देखियो वर्तमान आम सब संपर्क जोडीबा पाई के अछंती फोन लाइन रे हेलो हेलो मैम नमस्कार नमस्कार के कहउछंती अनिशा अत्र कहदिली अनिशा हां जगा छन कर दिली अच्छा अनिशा को केमती अच्छा भला छी आपण केमती अछंदी हां मु भला छी को अनिशा कोन कहबो आपण घर त पाठ पढो नै ना अच्छा तमो साइड रे जे तमो को फोन रे कहउ छंती तांको फोन दियो तांको से कथा बा हेलो मैम नमस्कार नमस्कार आपण के कहउ छंती हम तांको बडा त के कहउ अच्छा अनिशा तांको ना एवं आपण को ना कोन मोना जी मिन्नी मिन्नी आगे अच्छा आपण तांको कोन फुसफुस करी कहउतले मते भी कह दियंतु नाही ए पातावडा कथा कहउथिली अच्छा कोन कहउतले कहंतु ए से पातावडे चाहुनी बापवाडी केमदी बिरगो रहउछनी ना पाटा ठीक से पढुनी से दिदे आ अच्छा सी अनिशा पाटा ठीक से पढु नांती आगे आपण तो तांको बडो भूणी ना कोन आगे आपण तांको पढु नांती जबरदस्ती करिकी बुझै की आमे कहउ जे कथा रे माननी खाली टीवी रे बुझै अच्छा को क्लास रे पढु चंदी से हां दम प्लस 2 प्लस 2 पढु चंदी आगे अच्छा हो ठीक अछि तांको बुझांदु तांको फोन दियंदु मु कह दउ छी आगे हेलो अनिशा आगे पाठ पढियो को इच्छा होनी हां अच्छा कोन करबा को इच्छा होछि को मन टीवी देखिया भाई खाली टीवी देखिया को आ तमे कोन एक्ट्रेस हबा को चाहौ छ आगे नहीं नहीं सतरे को तम हॉबी कोन तमे कोन हबा को चाहौ छ तम कोन इच्छा होची को मोर फिल्म रे माने हीरोइन हबा चाहौ छी फिल्म रे हीरोइन हबा को चाहौ छ आज्ञा वेरी गुड तमे जानि छ जो माने फिल्म रे हीरोइन होंती से माने सब केते केते पाठ पढी थांत जानि छ तमे आज्ञा हां तो तमे भी जदी गोटे भलो हीरोइन हबा को चाहौ छ ताले तापे तमको टिके पढीबा को पडिबो तमको इंग्लिश रे डायलॉग कहयो को पडिबो तमको हिंदी रे डायलॉग कहयो को पडिबो तमको केते बेले बहुत सारा जिंस जानि की तमो डायलॉग्स कहयो को पडिबो बुझीबा को पडिबो तापे पाठ पढिया दरकार राइट हां तो तमे यदि प्लस 2 टा एटलीस्ट ठीक से कंप्लीट न करिवो ताले तमे हीरोइन केमते हबो नहीं रियली सेमती नुह कि हीरोइन हवा पाई पाठ पढ़ा को ही पढ़वा से कथा नुह बट मुझे तुम यदि सतरे लाइफ रे किसी करवाक चाहौ भल से रहीबाक चाहौ ताले पाठ पढ़ा निहाती दरकार बापा माँ के तुम आशा रखी थे कहतु तो तुम्हें तुम बापा माँ को भल पाओ ना आज पढ़व तो प्लीज टिके टिके पढ़ इच्छा न हेले टीवी देखो ता मझे मझे टिके टिके पढ़ी दियो हां नै बापा भला छनी हां ठीक अछि थैंक यू वेरी मच वेल फ्रेंड्स सत कथा कि सब लोग को पाठ पढ़ा को इच्छा हुए बोली किछ माने नै जो मानन को पाठ पढ़ा को इच्छा होउनी तांको पई भी मु कहबा को चाहू छी कि आमको जोटा इच्छा होची आमको सेटा करिया को भल लागे जोटा आमको इच्छा ही नाही सेटा करिया को निहाती भल लागेनी बट जो जो मानको पाठ पढ़ के इच्छा हुए नी से मानको मु गोटे कथा निहाते कहया चाहे आमे जदि पाठ न पढ़िबा ताले आमे आजिका डेट रे जेमती रे जो रेस रे समस्ते दौड़ छंती तांको सहित रेस रे आमे दौड़ी पारिबानी किंतु मु कहूनी कि आपण पाठ पढ़ के 80% रखंतु 90% रखंतु केवल निजको क्वालिफाइड करिया पई पाठ पढ़ंतु आपण आगक जोठी भी जिबे लोक माने आपण को सम्मान देबे जदि आपण पाठ पढ़िथिबे पाठ न पढ़िथिले आपण को सम्मान भी मिलिबनी किंतु हां आउ गोटे कथा पाठ पढ़िबा एथि पई जरूरी काहेकि ना आम बापा मांकर गोटे बहुत बड़ा आशा आम सहित जोड़ी हेकि थाए तेणुकर जो जो लोक माने आपण को बापा माँ को भल पाउछन्ती आपण को बापा माँ को आशा को निहाती पूरण करंतु खाली खाई टीवी देखिया पई भगवान आमको पठे नांती भगवान आमको बहुत सारा काम करिबा पई पठेछन्ती जदि आमे गोटे मनुष्य को खाइबा को भी दबा को चाहिबा ताले तापे आमको पाठ पढ़ कि दि पैसा रोजगार करिबा को पड़िबो आमे रोजगार न करले गोटे मनुष्य को खाइबा को भी देई पारिबानी निजो पेट केमती पसिबा
ସୋ ଫ୍ରେଣ୍ଡସ୍, ଯେଉଁମାନେ ପାଠ ନ ପଢ଼ୁଛନ୍ତି ପ୍ଲିଜ୍ ପାଠ ପଢ଼ନ୍ତୁ। ଫ୍ରେଣ୍ଡସ୍, ଏକା ଏକା ଭଲ ଲାଗେ ନାରେ ମୁଁ ଜୟା ଅଛି ଆପଣମାନଙ୍କ ସହିତ। ଏବଂ ବର୍ତ୍ତମାନ ଆପଣମାନଙ୍କର ହିଁ ମେସେଜ୍ ଗୁଡ଼ିକ ଭିତରୁ ଗୋଟେ କ୍ୱେଶ୍ଚିନ୍ ମୋତେ ଲେଖିଛନ୍ତି, ମୁଁ ପଢ଼ିକି ଆପଣଙ୍କୁ ଶୁଣାଉଛି। ସେ ଲେଖନ୍ତି, ନମସ୍କାର ଦିଦି, ମାଇସେଲ୍ଫ ଅକ୍ଷୟ ଫ୍ରମ୍ ରାୟଗଡ଼ା। ଦିଦି, 7 ବର୍ଷ ହେଲାଣି ଆମେ ଦୁଇଜଣ ପରସ୍ପରକୁ ଭଲ ପାଉଛୁ, କିନ୍ତୁ କିଛି ଦିନ ହେବ ମୋତେ ଗୋଟେ ଝିଅ ପ୍ରପୋଜ୍ କରିଛି। ମୁଁ ଯଦି ତା ସହିତ କଥା ନ ହୁଏ ତେବେ ସେ ସୁଇସାଇଡ୍ କରିଦେବ ବୋଲି କହୁଛି, କ'ଣ କରିବି ଦିଦି, ପ୍ଲିଜ୍ ହେଲ୍ପ କରନ୍ତୁ। ୱେଲ୍, ମୁଁ କହିବି ଅକ୍ଷୟ, ଏଇଟା ରିଏଲି ଗୋଟେ ଡିଫିକଲ୍ଟ ଜିନିଷ, ଏମିତି ଜିନିଷକୁ ହ୍ୟାଣ୍ଡେଲ୍ କରିବା। ତ ମୁଁ ଆପଣଙ୍କୁ କହିବି କି ଆପଣ ଯେଉଁ ସମ୍ପର୍କରେ ଅଛନ୍ତି, ମାନେ 7 ଇୟର୍ସରେ ଆପଣଙ୍କର ଯେଉଁ ଗର୍ଲଫ୍ରେଣ୍ଡ ଅଛନ୍ତି, ଆପଣ ଆପଣଙ୍କ ରିଲେସନ୍ସିପ୍କୁ ସେଭ୍ କରନ୍ତୁ। ଏବଂ ଏଇ ଯେଉଁ ଝିଅ ଯିଏ ଆପଣଙ୍କୁ ଭଲ ପାଉଛନ୍ତି, ଯେତେବେଳେ ସିଏ ଆପଣଙ୍କୁ ଫୋନ୍ କରୁଛନ୍ତି, ଆପଣଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ଆପଣ ତାଙ୍କୁ ରାଗନ୍ତୁନି, ଗାଳିମନ୍ଦ କରନ୍ତୁନି। ମୁଁ ଜାଣିଛି କି ନିଜ ଗର୍ଲଫ୍ରେଣ୍ଡକୁ ଛାଡ଼ିକି ଆଉ କାହା ସହିତ ଏତେ ସମୟ କଥା ହେବା, ବାରମ୍ବାର କଥା ହେବାଟା ନିହାତି ବହୁତ କଷ୍ଟ, ବହୁତ ପେନ୍ଫୁଲ୍। ଇଭେନ୍ ମୋତେ ବି ଯଦି କହିବେ କି ମୁଁ ବୟଫ୍ରେଣ୍ଡକୁ ଛାଡ଼ିକି ମୁଁ ଆଉ ଗୋଟେ ପୁଅ ସହିତ ବହୁତ ଟାଇମ୍ ଦେବି, ତାହେଲେ ମୋତେ ବି ଭଲ ଲାଗିବନି, ମୁଁ କାହିଁକି ଦେବି। ମୁଁ ବୁଝିପାରୁଛି ଆପଣଙ୍କ କଥା, ବଟ୍ ମୁଁ କହୁଛି କି ଯଦି ଆପଣଙ୍କୁ ଏଇ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାର ଅଛି, ତାହେଲେ ଆପଣଙ୍କୁ ଟିକେ ସହିବାକୁ ପଡ଼ିବ, ଟିକେ ପେସେନ୍ସ, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ତାଙ୍କୁ ବୁଝାନ୍ତୁ, ଆପଣ ତାଙ୍କୁ କୁହନ୍ତୁ କି ମୁଁ ମୋ ଗର୍ଲଫ୍ରେଣ୍ଡକୁ ବହୁତ ଭଲ ପାଏ, ଏବଂ ତୁମକୁ ଯଦି ମୁଁ କଥା ବି ହେବି, ବଟ୍ ମୋ ମନଟା ମୋ ଗର୍ଲଫ୍ରେଣ୍ଡ ପାଖରେ ଥିବ। ଏଇଟା ତୁମେ ତୁମକୁ ଯିଏ ଭଲ ପାଉଛନ୍ତି ତାଙ୍କୁ ବୁଝାଅ। ଆଉ ଗୋଟେ କଥା କରିବ, ଯେତେବେଳେ ବି ଇଏ ତୁମକୁ ଫୋନ୍ କରିବେ, ତୁମେ ତାଙ୍କ ସହିତ କଥା ହେବ ହେବ ଏବଂ କଥାଟିକୁ ସବୁବେଳେ ବୁଲେଇକି ତୁମ ଗର୍ଲଫ୍ରେଣ୍ଡ ଉପରେ ପକାଇବ। ସବୁବେଳେ ତୁମ ଟପିକ୍, ତୁମ ଦୁଇ ଜଣଙ୍କ ଟପିକ୍ ତୁମ ଗର୍ଲଫ୍ରେଣ୍ଡ ହିଁ ହେବା ଉଚିତ। ତୁମେ ସବୁବେଳେ ତାଙ୍କୁ ତୁମ ଗର୍ଲଫ୍ରେଣ୍ଡ ବିଷୟରେ କହିବ କି ତୁମେ ତୁମ ଗର୍ଲଫ୍ରେଣ୍ଡକୁ କେତେ ଭଲ ପାଅ, ତା'ର ପ୍ରତିଟି ଜିନିଷ ତୁମକୁ କେତେ ଭଲ ଲାଗେ, ସେ ଏମିତି ଚାଲେ, ସେ ଏମିତି କଥା ହୁଏ, ତା'ର ଏତେ ଟ୍ୟାଲେଣ୍ଟେଡ଼, ସେ ଏମିତି ପାଠ ପଢ଼େ। ଏଇସବୁ ଜିନିଷ ତୁମେ ବର୍ତ୍ତମାନ ଯେଉଁ ଝିଅଟି ତୁମକୁ ପ୍ରପୋଜ୍ କରିଛି ତାଙ୍କୁ ସହିତ ସେୟାର୍ କରିବ। କିନ୍ତୁ ମନେ ରଖ କି ତୁମ ଗର୍ଲଫ୍ରେଣ୍ଡ ଏବଂ ଏଇ ଝିଅ ଦୁଇ ଜଣଙ୍କ ଭିତରେ ତୁମେ କେବେ ବି କମ୍ପେୟାର୍ କରିବନି କି ତୁମ ଗର୍ଲଫ୍ରେଣ୍ଡ ଭଲ ଏବଂ ଇଏ ଖରାପ, ସେମିତି ନୁହଁ। ସବୁବେଳେ ନିଜ ଗର୍ଲଫ୍ରେଣ୍ଡକୁ ଗୋଟେ ଭଲ ୱେରେ ତା ସାମ୍ନାରେ ପ୍ରେଜେଣ୍ଟ କରିବ, ସୋ ଦ୍ୟାଟ୍ ତାଙ୍କୁ ବି ଫିଲ୍ ହେବ କି ସତରେ ତୁମେ ଆଙ୍କୁ ନୁହେଁ ତୁମ ଗର୍ଲଫ୍ରେଣ୍ଡକୁ ଭଲ ପାଉଛ, ଏବଂ ସେ ଫିଲ୍ କରିବେ କି ସତରେ ତୁମେ ତୁମ ଗର୍ଲଫ୍ରେଣ୍ଡକୁ କେତେ ଭଲ ପାଉଛ, ତୁମ ମନରେ ଇଏ ନୁହଁ ସିଏ ଅଛନ୍ତି। ତେଣୁକରି ସେ ଯେବେ ବି ତୁମକୁ ଫୋନ୍ କରୁଛନ୍ତି, ଯେବେ ବି କଥା ହେଉଛନ୍ତି, ତୁମେ ଆଉ କୌଣସି ବିଷୟରେ କଥା ହେବନି, ଟିକେ କ'ଣ ଭଲ ଅଛ, କ'ଣ ହେଲା, ଖାଇଲ ପିଇଲ କଲେଜ, ତାପରେ ପୁଣି ଥରେ ଫେରିକି ତୁମ ଗର୍ଲଫ୍ରେଣ୍ଡ ଟପିକ୍ରେ ହିଁ ନିହାତି ଆସିବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି ଏମିତି ସିଚୁଏସନ୍ ଅଛି, ଏମିତି ହିଁ କରନ୍ତୁ, ବିକଜ୍ ଦିସ୍ ଇଜ୍ ଭେରି ଡିଫିକଲ୍ଟ ସିଚୁଏସନ୍। ଆଣ୍ଡ ଯେଉଁ ଝିଅ କହୁଛି କି ତୁମେ ନହେଲେ ମୁଁ ସୁଇସାଇଡ୍ କରିଦେବି, ଆଣ୍ଡ ଦାଟ୍ ଟୁ ବି ତାଙ୍କର ଆଉ ଗୋଟେ ଗର୍ଲଫ୍ରେଣ୍ଡ ଥାଇକି ବି ଏମିତି କହୁଛନ୍ତି, ସୋ ଆଇ ଡୋଣ୍ଟ ଥିଙ୍କ୍ ଦିସ୍ ଇଜ୍ ଲଭ୍, ଏଇଟା କେବଳ କିଛି ସମୟର ଗୋଟେ ଦୁର୍ବଳତା। ତେଣୁକରି ଆକୁ ଯଦି ଆପଣ ଟିକେ ହ୍ୟାଣ୍ଡେଲ୍ କରିଦେବେ, ଆଣ୍ଡ ତାଙ୍କ ମନରେ ଯେଉଁ ଦୁର୍ବଳତା ଅଛି ତାକୁ ହଟେଇବାରେ ହେଲ୍ପ କରିବେ, ତାହେଲେ ସିଏ ଆପଣଙ୍କର ଭଲ ଫ୍ରେଣ୍ଡ ବି ହେଇପାରିବେ। ଆଣ୍ଡ ବର୍ତ୍ତମାନ ଆସନ୍ତୁ, ଆଜି ଦେଖିବା ଆମ ମେସେଜ୍ ବକ୍ସରେ କିଏ ଅଛନ୍ତି। ଆମ ମେସେଜ୍ ବକ୍ସରେ ମେସେଜ୍ ପଠାଇଛନ୍ତି, ସେ ଲେଖନ୍ତି ରାଜଶ୍ରୀ ଫ୍ରମ୍ ତାଲଚେର। ସେ ଲେଖିଛନ୍ତି, ଜୟା ଦିଦି, ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ଥ୍ୟାଙ୍କ ୟୁ ସୋ ମଚ୍ ରାଜଶ୍ରୀ। ସେ ଲେଖିଛନ୍ତି, ମୋତେ ତୁମେ ବହୁତ ଭଲ ଲାଗ, ମୁଁ ଯାହାକୁ ବହୁତ ଭଲ ପାଏ ତାଙ୍କ ନାଁ ହେଲା ଅଭି, ସିଏ ବି ମୋତେ ବହୁତ ଭଲ ପାଆନ୍ତି, ମୋତେ ଲାଗୁଛି ମୁଁ ପୃଥିବୀର ବେଷ୍ଟ ବୟଫ୍ରେଣ୍ଡ ପାଇଛି, ସୋ ସୁଇଟ୍। ତାପରେ ସେ ଲେଖନ୍ତି, ଜୟାଦି, ତାଙ୍କୁ ଖାଲି ମୋ ତରଫରୁ ଜଣାଇଦେବ, ସେ ଏମିତି ହିଁ ମୋ ହାତ ଧରି ସବୁବେଳେ ଚାଲିଥିବେ। ୱେଲ୍, ଏଇ ମେସେଜ୍ଟି ଥିଲା ରାଜଶ୍ରୀଙ୍କ ତରଫରୁ, ଥ୍ୟାଙ୍କ ୟୁ ଭେରି ମଚ୍ ରାଜଶ୍ରୀ। ୟେସ୍, ମୁଁ ସବୁବେଳେ ଆଶା କରୁଛି ଆପଣ ଦୁଇ ଜଣ ସବୁବେଳେ ସାଙ୍ଗରେ ରୁହନ୍ତୁ। ତାପରେ ମେସେଜ୍ଟି ଲେଖିଛନ୍ତି, ମୋ ନାଁ ମାନି, ସେ ଲେଖନ୍ତି, ମୋର ଯିଏ ବୟଫ୍ରେଣ୍ଡ ସିଏ ପ୍ରଥମେ ମୋତେ ପ୍ରପୋଜ୍ କରିଥିଲେ, କିନ୍ତୁ ମୁଁ ଆକ୍ସେପ୍ଟ କରିନଥିଲି, ପରେ ମୁଁ ବାଧ୍ୟ ହୋଇଗଲି ତାଙ୍କୁ ଆଇ ଲଭ୍ ୟୁ କହିବାକୁ, କିନ୍ତୁ ଏବେ ସିଏ ମୋତେ ଯେତେ ଭଲ ପାଆନ୍ତି ତାଙ୍କଠୁ 10 ଗୁଣା ଅଧିକ ମୁଁ ତାଙ୍କୁ ଭଲ ପାଏ। ସେ ଯେତେବେଳେ ମୋ ସାଙ୍ଗରେ କଥା ହେଇପାରନ୍ତିନି ମୁଁ ରାଗିଯାଏ ଟିକେ ଟିକେ କଥାରେ ତାଙ୍କ ଉପରେ, ସୋ ପ୍ଲିଜ୍ ତାଙ୍କୁ କହିବ ମୁଁ ତାଙ୍କୁ ବହୁତ ଭଲ ପାଏ। ୱେଲ୍, ଏଇଟା ନିହାତି ହୁଏ କି ଆମେ ଯାହାକୁ ବହୁତ ଭଲ ପାଉ ସିଏ ଆମ ସହିତ କଥା ନହେଲେ ଆମେ ଟିକେ ଟିକେ କଥାରେ ରାଗିଯାଉ। ଆଣ୍ଡ ୟେସ୍, ଏଇଟା ବି ଝିଅମାନଙ୍କ ସହିତ ହୁଏ କି ଯେଉଁ ଝିଅମାନେ କି ଯେଉଁ ପୁଅମାନେ ଆଗ ବେଶୀ ଭଲ ପାଆନ୍ତିନି, ଧୀରେ ଧୀରେ ସେମାନେ ହିଁ ବହୁତ ଭଲ ପାଆନ୍ତି।
सो मामाली आई विश कि आपण टिके टिके कथा रे रागिबेनी एंड आपणको बॉयफ्रेंड आपणको एंती भल पाउथांतु। आसंतु नेक्स्ट मेसेज के पढे चंदी मु आपणको पढी के सुनै दोची। से लिखि चंदी, जय मैडम, मु जीतू कहूची। मोर एसएमएस होची कि मु गोटे छियो को बहुत भल पाए, ताना रूपाली। से भी मते बहुत भल पाउची, से मते केबे भूली न जाऊ, मु ताबिना मरिजिबी। अरे यार, मरने की बात मत करो। जे भी मेसेज लिखिं मुझे कहबि कि आपण आपण भल पाइबा को नहीं कि बंची था, मरवा कथा प्लीज जमा कहतुनि। बिकज भल पाइबा गोटे सुंदर जिनस, जन को न पाइले आम मरीजा नुह, भल पाइबा तो सब रार्ट में। चलत आगे बढ़िया एंड नेक्स्ट मेसेज लिखिं, मु राहुल, मु पूजा बोली गोटे झील को बहुत लव करूँ, कहवाक बहुत चेष्टा करुच्ची, किंतु मत बहुत डर लगुच। मो पाई जया दीदी आपण कह दिंतु। ओके राहुल, निहाती पूजा आपण जदि मो शो देखुचंती ताहले प्लीज सुणतु कि राहुल आपण को बहुत भल पाती एंड से कही पार नाती। सो राहुल टेंशन मत लो, सब ठीक हो जाएगा। एंड तापर मेसेज लिखी चंती, प्लीज जया अनिल को कहिबे फोन करबा को, मु तांको बहुत मिस करुची। मते जदि भल पाउचंती रागुचंती काहेकि, मते बेसी कष्ट होउची। फ्रॉम प्रिया। येस, जी जहाँ भल पाँच रागुचान कहीं प्रिया बिल्कुल ठीक कथा कहले। सो प्लीज जदि आप भल पाँच जदि झगड़ा है तो बस रात गई बात गई, नो टेंशन, बट बात करिए। अंडरस्टैंडिंग रखा निहाती दरकार, कंप्रोमाइज करवा निहाती दरकार। सो कथाई जातु, कंप्रोमाइज कर दिंतु सब जिनस। सो फ्रेंड्स, आज मेसेज बॉक्स रे इतिकी थिला मेसेजेस मो बंधु माने। जदि आपण माने चाहंती आमु को एसएमएस पठेबा पई, ताले फटाफट आमो एसएमएस कोड नोट करंतु। आपण को मोबाइल को जानतु एवं टाइप करंतु TAMU, तापर निजो मेसेज लिखंतु, निजरो बयस लिखंतु एवं पठे दियंतु 56060 को। मन रखंतु आपण को ना को आपण गोपन भी रखि पारंती। एंड जो माने फेसबुक रे अछंती, आपण को पई अछि आमो फेसबुक पेज एका एका भल लागे ना, सेठी जानतु आमो मेसेज बॉक्स रे निजरो मेसेज ड्रॉप कर दियंतु। चलंतु वर्तमान मेसेज रो काम तो ओवर, किंतु वर्तमान होची आमो वीडियो रो टाइम। आसंतु देखिबा आज एका एका भलो लागे ना रे आमरो स्टार के अछंती। सबिता दास, नर्सिंग सिस्टर, डिस्ट्रिक्ट हेडक्वार्टर हॉस्पिटल केन्द्र। मु आज जा बिषय रे कहबी, से होची ना पर बड़ दीदी आस्कान बटन सर्जरी पडला दीदी, ते बहुत स्नेही, बहुत दरदी, बहुत आसिले समस्तर सी भल मंद भी बुझे किए कौदिन न आसिले सी पचारे ता देह भल ना कि कहीं सी आसिले तेनालीर से बहुत दरदी गुण सी आ कि दिन पर रिटायर्ड हो चलिए से आम बहुत मिस करूँ आमको बहुत एका एका लगे। मोर परिचय, मु सरोजिनी पंडा, आस्टन मेटर, डीएचएस केन्झर। मु मो चाकरी जीवन भितर जत्ते जोडी जहा कर्ममय जीवन भितर बहुत किछि दुख सहिछि, सुख सहिछि, सब किछि करछि, किंतु मते सबटु आनंदमय समय होछि वर्तमान मोर एई सीट रे। मोर छोट छोट भौनी माने मो कथा मानि समाने एते स्ट्रगल भितर समाने पाङ ड्यूटी संपादन कर डाक्तरखाना जब संभाली आमर दीदी मैंने सेविका भौनी मैंने मोर तक दुख मुझे अनुभव करे अंगे जड़ित सहित सारा जीवन रु दुख
ମୁଁ ଆଜି ଟିଭି ମାଧ୍ୟମରେ କିଛି ସୁଯୋଗ ପାଇଥିବାରୁ ମୁଁ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲର କର୍ମକର୍ତ୍ତା, ତାଙ୍କର ଡାଇରେକ୍ଟର, ତାଙ୍କର ସମସ୍ତଙ୍କୁ ମୁଁ ପାଦ ତଳେ ମୋର ନମସ୍କାର, ଶତ ନମସ୍କାର। ବହୁତ ସୁନ୍ଦର ଏଇ ଭିଡ଼ିଓଟି ଫ୍ରେଣ୍ଡସ୍, ମୁଁ କ'ଣ କହିବି ଆପଣମାନଙ୍କୁ। ଯଦି ଆପଣମାନେ ଚାହାନ୍ତି ଏମିତି ହିଁ ସୁନ୍ଦର ଗୋଟେ ଭିଡ଼ିଓ ଆପଣଙ୍କ ପ୍ରିୟଜନଙ୍କ ସହିତ ତିଆରି କରିବାକୁ, ତାହେଲେ ନିହାତି ଆପଣଙ୍କ ଫଟୋଗ୍ରାଫ୍ସ ଆମକୁ ପଠାନ୍ତୁ, ଆମେ ତିଆରି କରିବୁ ଆପଣଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ। ଆମ ମେଲ୍ ଆଇ ଡି ନୋଟ୍ କରନ୍ତୁ ଜଲ୍ଦି, ଏକା ଏକା ଡଟ୍ ସମ୍ପର୍କ ଆଟ୍ ଦ ରେଟ୍ ଜିମେଲ୍ ଡଟ୍ କମ୍। ଆପଣଙ୍କ ଫଟୋଗ୍ରାଫ୍ସ ପଠାନ୍ତୁ, ଆମେ ଫୋନ୍ କରିବୁ ଆପଣଙ୍କୁ ଏବଂ ଆପଣ ହେବେ ଆମର ଏଇ ଶୋର ଷ୍ଟାର। ତେବେ ଚାଲନ୍ତୁ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ବଟ୍ ଯିବା ପୂର୍ବରୁ ଗୋଟେ କଥା ଫ୍ରେଣ୍ଡସ୍, ମନେ ରଖନ୍ତୁ ଜୀବନଟା ହେଉଛି କେବଳ 10% ଆପଣ ନିଜ ଲାଇଫକୁ କେମିତି ଦେଖିବାକୁ ଚାହାନ୍ତି, ଏବଂ 90% ହେଉଛି ଆପଣ ବର୍ତ୍ତମାନ ଲାଇଫଟିକୁ କେମିତି ବଞ୍ଚୁଛନ୍ତି। ବୁଝିପାରିଲେ ତ, ମାନେ ଆପଣଙ୍କ ଲାଇଫର ପ୍ରତିଟି ମୁହୂର୍ତ୍ତକୁ ଭଲରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, ଏବଂ ଆପଣ ଆପଣଙ୍କ ଲାଇଫକୁ ଯେମିତି ବଞ୍ଚିବେ ଆପଣଙ୍କ ଲାଇଫଟି ଫାଇନାଲି ତାର ଫାଇନାଲ ରେଜଲ୍ଟ ସେମିତି ହିଁ ହେବ। ସୋ ଫ୍ରେଣ୍ଡସ୍, ଲିଭ୍ ୟୋର୍ ଲାଇଫ, ଏନ୍ଜୟ ୟୋର୍ ଲାଇଫ ଆଣ୍ଡ କିପ୍ ସ୍ମାଇଲିଂ। ଗୁଡ୍ ନାଇଟ୍, ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ବାଏ ବାଏ।